ସ୍ୱାମୀଙ୍କ ସହ ଭୋଜନ କରୁଥିବା ସ୍ତ୍ରୀ ଲୋକ ସ୍ୱର୍ଗ ଯାଏ ନା ନରକକୁ ଏକ ଶିକ୍ଷାପ୍ରଦ କାହାଣୀ। ବହୁ ବର୍ଷ ପୂର୍ବରୁ ଏକ ଶାନ୍ତ ଗ୍ରାମରେ ଲକ୍ଷ୍ମୀ ନାମକ ଜଣେ ସରଳ ଓ ଧାର୍ମିକ ସ୍ତ୍ରୀ ରହୁଥିଲେ। ସେ ପ୍ରତିଦିନ ପ୍ରଭାତରେ ଉଠି ଘର କାମ କରୁଥିଲେ, ଭଗବାନଙ୍କ ପୂଜା କରୁଥିଲେ ଏବଂ ପରିବାରର ସମସ୍ତଙ୍କ ସେବା କରୁଥିଲେ। ତାଙ୍କ ସ୍ୱାମୀ ମଧ୍ୟ ସତ୍ୟବାଦୀ ଓ ପରିଶ୍ରମୀ ଥିଲେ। ଦିନେ ଗାଁକୁ ଜଣେ ଅଜଣା ବ୍ୟକ୍ତି ଆସି କହିଲେ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ସହ ବସି ଭୋଜନ କରେ, ସେ କେବେ ସ୍ୱର୍ଗ ପାଇପାରିବ ନାହିଁ। ଏହି କଥା ଶୁଣି ଅନେକ ଲୋକ ଭୟଭୀତ ହେଲେ। ଲକ୍ଷ୍ମୀଙ୍କ ମନରେ ମଧ୍ୟ ସନ୍ଦେହ ଜନ୍ମ ନେଲା। ସେ ଭାବିଲେ, ମୁଁ ଯଦି ସ୍ୱାମୀଙ୍କ ସହ ଭୋଜନ କରେ, ତେବେ କି ମୋତେ ପାପ ଲାଗିବ? ସେହି ଗାଁରେ ଜଣେ ବୃଦ୍ଧ ପଣ୍ଡିତ ରହୁଥିଲେ। ଲକ୍ଷ୍ମୀ ତାଙ୍କ ପାଖକୁ ଯାଇ ପଚାରିଲେ, ଗୁରୁଦେବ, ଏହି କଥା ସତ କି? ପଣ୍ଡିତ ହସି କହିଲେ, ଝିଅ, ମଣିଷ ସ୍ୱର୍ଗ କିମ୍ବା ନରକକୁ କେବଳ କାହା ସହ ବସି ଭୋଜନ କଲା ବୋଲି ଯାଏ ନାହିଁ। ଭଗବାନ ମଣିଷର ମନ, କର୍ମ ଓ ଆଚରଣକୁ ଦେଖନ୍ତି। ଯଦି ପରିବାରରେ ପ୍ରେମ, ସମ୍ମାନ, ଦୟା ଓ ସତ୍ୟ ରହେ, ତାହା ହିଁ ସର୍ବଶ୍ରେଷ୍ଠ ଧର୍ମ। ସେ ଆହୁରି କହିଲେ, ଅନେକ ପରିବାରରେ ସମସ୍ତେ ଏକାଠି ବସି ଭୋଜନ କରନ୍ତି। ଏହା ଭଲ ପାଇବା ଓ ଏକତାର ପ୍ରତୀକ। ପୁଣି କେତେକ ପରିବାରରେ ପରମ୍ପରା ଅନୁଯାୟୀ ଅଲଗା ଅଲଗା ସମୟରେ ଭୋଜନ କରାଯାଏ। ଏହା ମଧ୍ୟ ସେମାନଙ୍କର ପରମ୍ପରା। ଭଗବାନ କାହାକୁ ଏହି କାରଣରୁ ସ୍ୱର୍ଗ କିମ୍ବା ନରକ ଦିଅନ୍ତି ନାହିଁ। ଲକ୍ଷ୍ମୀଙ୍କ ମନରେ ସନ୍ଦେହ ଦୂର ହୋଇଗଲା। ସେ ବୁଝିଲେ ଯେ ଧର୍ମର ଅର୍ଥ କେବଳ ରୀତିନୀତି ନୁହେଁ, ବରଂ ଭଲ ଚରିତ୍ର, ଦୟା, ସତ୍ୟ ଓ ସେବା ଭାବ। ସେହି ଦିନଠାରୁ ସେ ଅନ୍ଧବିଶ୍ୱାସ ଛାଡ଼ି ସତ୍କର୍ମରେ ମନ ଦେଲେ। କିଛି ବର୍ଷ ପରେ ସେହି ଗାଁର ଲକ୍ଷ୍ମୀଙ୍କ ପରିବାରକୁ ସମସ୍ତେ ସମ୍ମାନ କରୁଥିଲେ। କାରଣ ସେମାନେ ଭୋକାକୁ ଅନ୍ନ ଦେଉଥିଲେ, ଅସହାୟଙ୍କୁ ସାହାଯ୍ୟ କରୁଥିଲେ ଏବଂ କେବେ ମିଛ କହୁନଥିଲେ। ଗାଁର ଲୋକମାନେ ବୁଝିଗଲେ ଯେ ମଣିଷର ମହତ୍ତ୍ୱ ତାଙ୍କର ଭୋଜନ ପ୍ରଣାଳୀରେ ନୁହେଁ, ବରଂ ତାଙ୍କର ଆଚରଣରେ ରହିଛି।